ଗଞ୍ଜାମ ରାଜନୀତିର ହଟସ୍ପଟ୍ ଏବେ କବିସୂର୍ଯ୍ୟନଗର। ଏଠି ଶାସକ ଦଳର ଦବଦବା ସତ୍ତ୍ୱେ ଗୋଷ୍ଠୀ କନ୍ଦଳ ସବୁ କିଛି ଗଡ଼ବଡ଼ କରିଦେଉଛି, ଯାହାଫଳରେ ହୀନସ୍ତା ହେଉଛନ୍ତି କବିସୂର୍ଯ୍ୟନଗର ଅଞ୍ଚଳବାସୀ। କାହିଁକି ନା ଏଠି ପରିବାରବାଦ ରାଜନୀତି ପାଇଁ ବସିପାରୁନି ସମିତି ବୈଠକ। ତୃଣମୂଳ ସ୍ତରରେ ହେଉଥିବା ଜନହିତକର ଯୋଜନାରେ ପଡ଼ୁଛି ଏହାର ପ୍ରଭାବ। ଏଠି ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସାନ ବୋହୂ ଜ୍ୟୋତିର୍ମୟୀ ସ୍ୱାଇଁ ବ୍ଲକ ଅଧ୍ୟକ୍ଷା ରହିଛନ୍ତି। ବିଧାୟିକାଙ୍କ ସାନ ପୁଅ ମଧ୍ୟ ସମିତି ସଭ୍ୟ ନିର୍ବାଚିତ ହୋଇଛନ୍ତି। ହେଲେ ଏଠି ସମର୍ଥନ ଅଭାବରୁ ବସିପାରୁନି ସମିତି ବୈଠକ। ଏବେ ନୁହେଁ, ପାଖାପାଖି 2 ବର୍ଷରେ ବସିଛି ମାତ୍ର ଦୁଇଟି ସମିତି ବୈଠକ। ବୈଠକ ନ ହେବାରୁ ଗ୍ରାମାଞ୍ଚଳର ସମସ୍ୟା ନେଇ ହୋଇପାରୁନି ଆଲୋଚନା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦେଖନ୍ତୁ, ସାରା ଓଡ଼ିଶା ରାଜ୍ୟରେ ବିଜେଡ଼ିର ସରକାର। କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ହେଉଛନ୍ତି ବିଜେଡ଼ି। କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ହେଉଛନ୍ତି ଜଣେ ବିଧାୟକଙ୍କ ବୋହୂ। ଅଧ୍ୟକ୍ଷଙ୍କର ସ୍ୱାମୀ ମଧ୍ୟ ଜଣେ ପଞ୍ଚାୟତ ସମିତିର ସମିତି ସଭ୍ୟ। ଏବେ ଏଠି ନିର୍ବାଚନ ହେବାର ଗୋଟେ ପାଖାପାଖି 2 ବର୍ଷ ହେଲାଣି, କିନ୍ତୁ ଯେତେବେଳେ ଅଧ୍ୟକ୍ଷା ଯେତେବେଳେ ନିର୍ବାଚିତ ହେଲେ, ସେତେବେଳେ ପଞ୍ଚାୟତ ସମିତିର ସେ ଅଧ୍ୟକ୍ଷ ହେଲେ। ତା ପରଠାରୁ ଆମେ ବି ଶୁଣୁଛୁ ବା ଦେଖୁଛୁ, ଦୀର୍ଘ 2 ବର୍ଷ ହେଲା ପଞ୍ଚାୟତ ସମିତିର କୌଣସି ବୈଠକ ହେଉନି। ଗାଁ ଗହଳିରେ ଡେଭଲପ୍ କାମ ଆଉ ସ୍କୁଲ କଲେଜଠୁ ଆରମ୍ଭ କରିକିରି ସବୁ ପ୍ରକାର ସମସ୍ୟା, ରୋଡ଼ ଘାଟ, ଯେଉଁ ପ୍ରକାର ପରିସ୍ଥିତି ହେଉଛି, ସବୁ କହିଲେ ନ ସରେ। ବୈଠକ ନହେଲେ କେମିତି କରିବେ? ସେମାନେ କେମିତି ଅଛନ୍ତି, ମୁଁ ବି ମଧ୍ୟ ବୁଝିପାରୁନି। ଯେଉଁ ପ୍ରକାର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି, ସେମାନେ ତ ଅନ୍ତତଃ କରିବା କଥା, ସେମାନେ ତ ଦାବି କରିବା କଥା, କାହିଁକି ହେଉନି। ଜିଲ୍ଲାପାଳକୁ ଜଣାଇବା କଥା, ବିଡ଼ିଓକୁ ଜଣାଇବା କଥା। କାହିଁକି କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି, ଆମେ ବୁଝିପାରୁନୁ କିଛି। ଯେହେତୁ କବିସୂର୍ଯ୍ୟନଗର ବ୍ଲକ ବହୁତ ଦିନ ହେଲା ତାଙ୍କ ଅଧୀନରେ ରହିଆସିଛି, ଏଇ ଆମର ଯେଉଁମାନେ ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍, ବୁଝିଲା ନା ନାହିଁ, ସେଇ ହିସାବରେ ରହିଆସିଛି। ଯଦି ତାଙ୍କେ କରୁନାହାନ୍ତି, କାହାକୁ କହିବା? ଏମାନେ ସମିତି ସଭ୍ୟମାନେ କହିବା କଥା, ଦାବି କରିବା କଥା। ଲୋକଙ୍କ ହିତ ପାଇଁ ଯାଇଛନ୍ତି, ଲୋକେ ନିର୍ବାଚିତ କରିଛନ୍ତି ଲୋକଙ୍କର କାମ କରିବା ପାଇଁ। ଏମାନେ ଯଦି କରୁନାହାନ୍ତି, କ'ଣ କରିବା? ଏକଛତ୍ରବାଦୀ ଚଲେଇଛନ୍ତି, ଆଉ କ'ଣ? 21ଟି ପଞ୍ଚାୟତକୁ ନେଇ ଗଠିତ କବିସୂର୍ଯ୍ୟନଗର ବ୍ଲକର 12ଟି ପଞ୍ଚାୟତ ଆସ୍କା ନିର୍ବାଚନ ମଣ୍ଡଳୀ ଓ ନଅଟି ପଞ୍ଚାୟତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରହିଛି। ସେଥିମଧ୍ୟରୁ ଆସିକା ବିଧାୟକଙ୍କ ସାନପୁଅ ଅଶ୍ୱିନୀ ସ୍ୱାଇଁ ଆମ୍ବପୁଆ ପଞ୍ଚାୟତ ଓ ସାନବୋହୂ ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଗୋଟିଏ ପରିବାରରୁ ମା ବିଧାୟିକା, ପୁଅ ସମିତି ସଭ୍ୟ, ବୋହୂ ବ୍ଲକ ଅଧ୍ୟକ୍ଷା ହେଲେ ଅଞ୍ଚଳର ବିକାଶ ହୋଇପାରିବା ଲକ୍ଷ୍ୟ ନେଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିଲେ ଲୋକେ। ତେବେ ନିର୍ବାଚିତ ହେବା ପରେ କେବଳ ଦୁଇଟି ସମିତି ବୈଠକରେ ଅଟକି ଯାଇଥିଲା ବିକାଶର ଗାଡ଼ି। 2023 ଜାନୁଆରୀ ମାସରେ ଡକାଯାଇଥିବା ସମିତି ବୈଠକରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଏହାକୁ ବିରୋଧ କରି ବୈଠକରେ ଅନୁପସ୍ଥିତ ରହିଥିଲେ। ଫଳରେ ସେହି ବୈଠକଟି ସ୍ଥଗିତ ରଖାଯାଇଥିଲା। ତାପରଠାରୁ ଆଉ କେବେ ବି ସମିତି ବୈଠକ ହୋଇପାରିନଥିବା ବେଳେ ଅଧିକାଂଶ ନିର୍ବାଚିତ ପ୍ରତିନିଧି ଅଧ୍ୟକ୍ଷାଙ୍କୁ ସମର୍ଥନ କରୁନଥିବା ଓ ବିଧାୟିକାଙ୍କ ବୋହୂ ହୋଇଥିବାରୁ ଖୁଲମ ଖୋଲା ବିରୋଧ କରିପାରୁନଥିବା ଜଣାପଡ଼ିଛି। ବର୍ତ୍ତମାନ ସାମଗ୍ରିକ ଭାବେ କବିସୂର୍ଯ୍ୟ ବ୍ଲକର ଭଲ ଉନ୍ନୟନ ଚାଲିଛି ଏବଂ ଯାହା ଆମର କାର୍ଯ୍ୟ ବ୍ଲକରେ ମଧ୍ୟ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ଚାଲିଛି। ସମିତି ବୈଠକ ବର୍ତ୍ତମାନ ଦୁଇଟା ହୋଇଛି ଏବଂ ଜଳ ସମ୍ବନ୍ଧୀୟ ଗୋଟେ ବୈଠକ ମଧ୍ୟ ହେଇଛି। ଯାହା ହଉ, କାର୍ଯ୍ୟ ଠିକ୍ ଭାବେ ସୁଚାରୁ ରୂପେ ଚାଲିଛି ଆଉ ଏମିତି ଆଗକୁ ବି ଚାଲିବ ବୋଲି ଆମେ ଆଶା ରଖିଛୁ। ଯାହା ହଉ, ବ୍ଲକର ନାଁ ଚାରିଆଡ଼େ ପ୍ରଥମରେ ରହିବ ବ୍ଲକ ବୋଲି ଭାବୁଛୁ। ଦେଖନ୍ତୁ, ଅଞ୍ଚଳର ବିକାଶ ପାଇଁ ପ୍ରତି 2 ମାସରେ ସମିତି ବୈଠକ ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦଳୀୟ କନ୍ଦଳକୁ ଆଧାର କରି ବର୍ତ୍ତମାନ କବିସୂର୍ଯ୍ୟନଗର ବ୍ଲକରେ ସମିତି ବୈଠକ ବସିପାରୁନାହିଁ। ତେଣୁ ଏହା ତ ଗୋଟିଏ ଚିନ୍ତାର ବିଷୟ। ଜନସାଧାରଣ ଜାଣି ରଖିବା ଦରକାର, ଯଦି ପରିବାରବାଦ ରହିବ, ଯଦି ଦଳୀୟ ଆଧାରରେ ସବୁକିଛି ହେବ, ତାହେଲେ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ସଫର କରିବାକୁ ପଡ଼ୁଛି। ତା'ର ଜ୍ୱଳନ୍ତ ଉଦାହରଣ ହେଲା କବିସୂର୍ଯ୍ୟନଗର ବ୍ଲକ। ଯଦି ଗୋଟିଏ ପରିବାରରୁ ତିନି ତିନି ଜଣ ପ୍ରତିନିଧିତ୍ୱ କରିବେ, ତାହେଲେ ନିଶ୍ଚିତ ରୂପେ ସରକାରଙ୍କର ଯେଉଁ ବି ଯୋଜନା ହେଉ ବା ଉନ୍ନତିମୂଳକ କାର୍ଯ୍ୟ ହେଉ, ତାହା ବାଧିତ ହେବ, ଯାହାକି ଆଜି ପ୍ରତିଫଳିତ ହେଉଛି। ଦଳରେ ଗୋଟେ ପରିବାରବାଦ ଚାଲିଛି, ଯେଉଁଟାକି ଭାରତୀୟ ଜନତା ପାର୍ଟି ବା ମୋଦିଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ବିଜେଡ଼ି ସରକାର ବା ନବୀନ ବାବୁ ତାକୁ ବହୁତ ଭାବେ ଭଲ ପାଆନ୍ତି ଏବଂ ପାରିବାରିକ ଚିନ୍ତା କରି ପରିବାର ହିଁ ପାଞ୍ଚଟା ତିନିଟା ଲୋକଙ୍କୁ ଦାୟିତ୍ୱରେ ରଖନ୍ତି, ଯଦ୍ୱାରା କି ଆଜି ଉନ୍ନତିମୂଳକ କାମ ବାଧିତ ହେଉଛି। ନାଇଁ, ଆମର ତ ସମିତି ବୈଠକ ହୋଇଥିଲା କିଛି ଦିନ ପୂର୍ବେ। ଆମର କୋରମ ହେଇଥିବା ସତ୍ତ୍ୱେ ଅଧ୍ୟକ୍ଷା ପଞ୍ଚାୟତ ସମିତି ଯେହେତୁ ଆମର ସ୍ଥାନୀୟ ସାଂସଦ ଏବଂ ଦୁଇ ବିଧାୟକ ଅନୁପସ୍ଥିତ ଥିଲେ, ତେଣୁ ସେ ବାତିଲ କରିଥିଲେ ଯେ ସେମାନଙ୍କ ବିନା ଆମର କିପରି ଡେଭଲପମେଣ୍ଟ କାମ ହବ ବୋଲି। ତା ପରବର୍ତ୍ତୀ ସମୟରେ କିଛି ବ୍ୟକ୍ତିଗତ କାମ ଥିବା ଯୋଗୁଁ ଏବଂ ଅନ୍ୟାନ୍ୟ କିଛି ଉପରେ ଆମର ଯୋଉଟା କି କିଛି ଅନ୍ୟାନ୍ୟ କାର୍ଯ୍ୟ ଥିବା ଯୋଗୁଁ ବର୍ତ୍ତମାନ ଅଛି, କିନ୍ତୁ ଆମେ ଚିନ୍ତା କରୁଛୁ ଅତି ଶୀଘ୍ର ସମିତି ବୈଠକ କରିବୁ। ବିଜେଡିର ପରିବାରବାଦ ରାଜନୀତି ଯୋଗୁଁ ଆଜି କବିସୂର୍ଯ୍ୟନଗର ବ୍ଲକରେ ଅଚଳ ଅବସ୍ଥା। ସେପଟେ ବ୍ଲକ ଅଧ୍ୟକ୍ଷା, ସାଂସଦ ଓ ବିଧାୟକ ଅନୁମତି ଦେଲେ ପୁଣି ଥରେ ସମିତି ବୈଠକ ବସିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ। ପରେ ଥରେ କିମ୍ବା ଦୁଇଥର ସମିତି ମିଟିଂ କରାଯାଇଛି। ସେଇଟା ଯଦି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଏମ୍ ପି ଆଉ ଏମ୍ ଏଲ୍ ଏସ୍ ମାନେ ଚାହିଁବେ, ସେମାନେ ଆଉ ଥରେ ଆମେ ପୁଣି ଥରେ ଖୁବ୍ ଶୀଘ୍ର ସମିତି ବୈଠକ କରିବା। ଦୀର୍ଘଦିନ ଧରି କବିସୂର୍ଯ୍ୟନଗର ପଞ୍ଚାୟତ ସମିତିରେ ଲାଗି ରହିଥିବା ରାଜନୈତିକ ଅଚଳାବସ୍ଥା ନେଇ ଆମେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ହେଲେ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେବେ ଏହି ଅଚଳାବସ୍ଥା ଦୂର ହେଉଛି ଏବଂ ପୁଣି ସମିତି ବୈଠକ କେବେ ବସୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପୀତବାସ ଦାସ, ଓଟିଭି।